ଆଜି ବିଶ୍ୱ ମହିଳା ଦିବସ। ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୁଁ ଆଜି କିଛି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ମହିଳା, ମ ଅର୍ଥ ମମତା, ହି ଅର୍ଥ ହିମ୍ମତ, ଳା ବା ଲା ଅର୍ଥ ଲାଜ। ଅର୍ଥାତ୍ ମମତାର ଡୋରିକୁ ବା ସ୍ନେହ ବନ୍ଧନର ରଜ୍ଜୁକୁ ଯିଏ ସାହସର ସହିତ ସବୁ ପ୍ରକାର ଲାଜକୁ ସହ୍ୟ କରି ଯେ ସଂସାର ରୂପକ ରଥକୁ ଆଗେଇ ନେଇଥାଏ, ଆମେ ସାଧାରଣତଃ ତାକୁ ମହିଳା ବୋଲି କହିଥାଉ ବା ନାରୀ। ନା ଅର୍ଥ ନାତା, ରି ଅର୍ଥ ରିସ୍ତା। ଅର୍ଥାତ୍ ସମସ୍ତ ପ୍ରକାର ସମ୍ପର୍କକୁ ଯେ ଅଣ୍ଟିରେ ପୂରାଇ ସମସ୍ତ ଧୈର୍ଯ୍ୟ ସାହସର ସହିତ ମାନ ଅପମାନ ସହ୍ୟ କରି ଯେ ସଂସାର ରୂପକ ରଥକୁ ଆଗେଇ ନେଇଥାଏ, ଆମେ ତାକୁ ନାରୀ ବୋଲି ବା ମହିଳା ବୋଲି କହିଥାଉ। ପ୍ରକୃତରେ ନାରୀ ହେଉଛି ଏକ ଶକ୍ତିର ଉତ୍ସ। ସେ ଅପୁରନ୍ତ ଶକ୍ତିର ଅଧିକାରୀ। ପ୍ରତ୍ୟେକ ନାରୀଙ୍କ ପାଖରେ ବହୁତ ଶକ୍ତି ରହିଥାଏ। ସେ ନିଶ୍ଚିତ ଭାବରେ ଜନନୀ, ଭଗିନୀ, ଜାୟା। ସେ ଏକ, କିନ୍ତୁ ତାର ରୂପ ହେଉଛି ଅନେକ। ଯେକୌଣସି ଶକ୍ତିରେ ମଧ୍ୟ, ଯେକୌଣସି ରୂପରେ ମଧ୍ୟ ସେ ସମସ୍ତ ପ୍ରକାର କର୍ତ୍ତବ୍ୟକୁ ଠିକ୍ ଭାବେ ତୁଲାଇବା ପାଇଁ, ପରଫେକ୍ଟଲି କରିବା ପାଇଁ ସେ ସବୁବେଳେ ଚାହିଁଥାଏ। ତେଣୁ ନାରୀମାନେ ସାଧାରଣତଃ କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଥାଏ, ଯେପରିକି ସେବା, ଶୁଶ୍ରୂଷା, ସାହସ, ସଂଯମତା ଏବଂ ସଂରକ୍ଷଣ ଏବଂ ତା ସହିତ ପ୍ରଯୋଜନ। ଏଗୁଡ଼ିକ ହେଉଛି ନାରୀଙ୍କର ବୈଶିଷ୍ଟ୍ୟ ବା ମହିଳାମାନଙ୍କର ବୈଶିଷ୍ଟ୍ୟ। ନାରୀମାନେ ସାଧାରଣତଃ ସେବାପରାୟଣ ମନୋଭାବ ହେବା ଉଚିତ ଏବଂ ସେବା ଶୁଶ୍ରୂଷା କରିବା ଉଚିତ ଏବଂ ତା ସହିତ ସେମାନଙ୍କ ମନ ଭିତରେ ଅଦ୍ୟମ ସାହସ ରହିବା ଉଚିତ। ଆଜିକା ସମୟରେ ଜଣେ ନାରୀଙ୍କର ସବୁଠୁ ଦୃଢ଼ ଅସ୍ତ୍ର ହେଉଛି ସାହସ ବା ସେଲ୍ଫ କନଫିଡେଣ୍ଟ। ତେଣୁ ପ୍ରତ୍ୟେକ ନାରୀଙ୍କ ପାଖରେ ସେଲ୍ଫ କନଫିଡେଣ୍ଟ ରହିବା ନିହାତି ଆବଶ୍ୟକ, ତା ସହିତ ସେଲ୍ଫ ରିଲାଏନ୍ସ ରହିବା ନିହାତି ଆବଶ୍ୟକ ଏବଂ ତା ସହିତ ଆତ୍ମସଂଯମ ରହିବା ବି ନିହାତି ଆବଶ୍ୟକ। କାରଣ ଆଜିକା ଦିନରେ ନାରୀମାନେ ବିଭିନ୍ନ ପ୍ରକାର ପଥଭ୍ରଷ୍ଟ ହେଉଛନ୍ତି ଏବଂ ପୁରୁଷ ସମାଜ ନାରୀଙ୍କୁ କଳୁଷିତ କରିବାରେ ବ୍ୟଗ୍ର ଏବଂ ସେମାନଙ୍କ ପୁରୁଷ ସମାଜର ମାନସିକତା ଯେଉଁ ଦିନ ପର୍ଯ୍ୟନ୍ତ ଯାଇନାହିଁ, ସେମାନଙ୍କର ମାନସିକ ସ୍ଥିତି ଯେଉଁ ପର୍ଯ୍ୟନ୍ତ ନାରୀ ବା ପୁରୁଷକୁ ଏକ ବୋଲି ଭାବିନାହାନ୍ତି, ସେ ପର୍ଯ୍ୟନ୍ତ ନାରୀମାନେ ନିଶ୍ଚିତ ଭାବେ ଅବହେଳିତ ହେବେ ଏବଂ ନାରୀମାନେ କଳୁଷିତ ହେବେ ଏବଂ ନାରୀମାନଙ୍କୁ ବିଭିନ୍ନ ପ୍ରକାର ଯୌତୁକ କୁହ ଏବଂ ଯେକୌଣସି ନିର୍ଯାତନା କୁହ, ସେମାନଙ୍କୁ ସହ୍ୟ କରିବା ପାଇଁ ପଡ଼ିବ। ତେଣୁ ଗୋଟିଏ ନାରୀକୁ ଯଦି ସ୍ୱାଧୀନତା ଦେବ, କିଏ ଦେବ? ତାହେଲେ ଏହି ପୁରୁଷ ପ୍ରାଧାନ୍ୟ ସମାଜ ହିଁ ନାରୀକୁ ସ୍ୱାଧୀନ ଦେଇପାରିବ। ତେଣୁ ଏହି ପୁରୁଷ ପ୍ରାଧାନ୍ୟ ସମାଜର ପ୍ରଥମେ କ'ଣ ଆବଶ୍ୟକ? ନିଜ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ଆବଶ୍ୟକ। ଯେବେ ମାଇଣ୍ଡ ସେଟ୍ ଗୋଟେ ପୁରୁଷର ଚେଞ୍ଜ ହେବ, ତାହେଲେ ନାରୀମାନେ ନିଜକୁ ସବୁବେଳେ ଯେଉଁ ଗୋଟେ ସେଲ୍ ଭିତରେ ରଖିଛନ୍ତି ବା ଗୋଟେ ଭୟ, ଗୋଟେ ଡର ଇତ୍ୟାଦି ଭିତରେ ରଖିଛନ୍ତି, ସେଇଦିନ ସେମାନେ ସେଇ ଡର ଭୟ ଭିତରୁ ବାହାରି ପୁରୁଷ ସହିତ ପାଦକୁ ପାଦ ଦେଇ ମିଶାଇ ଯାଇପାରିବେ। ଆଜିକା ଯୁଗରେ ସାଧାରଣତଃ ନାରୀମାନେ ପ୍ରାୟତଃ ସବୁ ଜାଗାରେ ପହଞ୍ଚି ସାରିଲେଣି, ତଥାପି ବି କିଛି କମି ରହିଯାଇଛି। ସେହି କମିକୁ ଆମେ ପୂରଣ କରିବା ପାଇଁ ଆମକୁ ସପୋର୍ଟ ନିହାତି ଭାବରେ ଆବଶ୍ୟକ ଏଇ ପୁରୁଷମାନଙ୍କର। ଏବଂ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଆସିଲେ ମଧ୍ୟ ସେହି ଯୋଜନାକୁ ରୂପାନ୍ତର କରିବାରେ ସେହି ପୁରୁଷମାନଙ୍କର ହିଁ ଆବଶ୍ୟକତା ରହିଛି। ଏବଂ ଗୋଟିଏ ନାରୀର ମନ ଭିତରେ ପ୍ରଥମେ ରହିବା ଆତ୍ମବିଶ୍ୱାସ ରହିବା ଦରକାର, କାରଣ ଆଜିକା ନାରୀମାନଙ୍କର ମନ ଭିତରେ ଆତ୍ମପ୍ରତ୍ୟୟର ଅଭାବ ରହିଯାଇଛି। ଅର୍ଥାତ୍ ମୁଁ ଏହା କରିପାରିବି ନାହିଁ ବା ମୋ ଦ୍ୱାରା ଏହା ହେଇପାରିବ ନାହିଁ। ସେ ଆତ୍ମପ୍ରତ୍ୟୟକୁ ବାହାର କରି ଆମେ କ'ଣ କରିବା, ଯେଉଁଟାକି ଆତ୍ମ ଦୃଢ଼ ବିଶ୍ୱାସ ଆଣିବା ଦରକାର ଏବଂ ଯେଉଁଟାକି ଆମର ଆତ୍ମବିଶ୍ୱାସ ଆଣିବା ଦରକାର। ମୁଁ ଏଇ କାମ କରିପାରିବି, I can do ଇଟ୍। ଏବଂ ତାକୁ କରିବା ପାଇଁ ନିହାତି ଭାବରେ କ'ଣ ଦରକାର? ନିଶ୍ଚିତ ଭାବରେ ସାହସ ଦରକାର। ସାହସ ଏବଂ ଦୃଢ଼ ବିଶ୍ୱାସ ଏବଂ ସବୁଠୁ ବଡ଼ ହେଲା ହାର୍ଡ଼ୱାର୍କ, କଠିନ ପରିଶ୍ରମ ଦରକାର। ଏବଂ ସବୁଠୁ ମୁଖ୍ୟ ହେଲା ଜଣେ ନାରୀ ଆଜିକା ସମୟରେ ଆତ୍ମନିର୍ଭରଶୀଳ ହେବା ବହୁତ ଜରୁରୀ ଅଟେ। ଗୋଟେ ଆତ୍ମନିର୍ଭରଶୀଳତା ନାରୀ ହିଁ ତା ପାଖରେ ନିଶ୍ଚିତ ଭାବରେ ସାହସ ରହିପାରିବ ଏବଂ ଯେଉଁ ଆତ୍ମବିଶ୍ୱାସ ରହିପାରିବ ଏବଂ ତା'ର ସେଲ୍ଫ ରିଲାଏନ୍ସ ମଧ୍ୟ ରହିପାରିବ। ସେଲ୍ଫ କନଫିଡେନ୍ସ ସହିତ ସେଲ୍ଫ ରିଲାଏନ୍ସ ମଧ୍ୟ ବହୁତ ଜରୁରୀ ଅଟେ। ତେଣୁ ଆତ୍ମନିର୍ଭରଶୀଳତା ସେ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ସମସ୍ତଙ୍କର ମୂଲ୍ୟ ଏକ ଅଟେ। ସେ ଛୋଟ କାମ ହେଉ କିମ୍ବା ବଡ଼ କାମ ହେଉ, ସମସ୍ତଙ୍କର ମୂଲ୍ୟବୋଧକୁ ଆମେ ରିଏଲାଇଜ୍ କରି ଆମେ ନିଜକୁ ନିଜେ ଆତ୍ମନିର୍ଭର ହେବା ଉଚିତ। ଏବଂ ଆମେ ସମାଜରେ ଅଛି ଯେ କହୁଛନ୍ତି ନାରୀଟା କ'ଣ କରିପାରିବ, ନାରୀକୁ ତୁଚ୍ଛ ହୀନ ମନୋଭାବ ବେଳେବେଳେ ଦେଖାଯାଏ, ଦେଖନ୍ତି। ସେଇ ହୀନ ଭାବତାକୁ ଦୂର କରିବା ପାଇଁ ଆମେ ମନରେ ସେତେବେଳେ ଆଣିବା ଯେ ନାରୀ କ'ଣ ନ କରିପାରିଛି, ନାରୀ କ'ଣ ହେଇପାରିଛି। ଦିନେ ସୀତା ଥିଲା, ଯିଏକି ସୀତାଙ୍କୁ ଅପମାନ କରିବା ଦ୍ୱାରା ରାବଣର ନିହତ ହୋଇଥିଲା। ଯେମିତି ନାରୀ ନିଜକୁ ନିଜକୁ ନିଜର ନିଜତ୍ୱ ପାଇବା ପାଇଁ ଅହଲ୍ୟା ପଥର ଭାବରେ ପରିଣତ ହୋଇଯାଇଥିଲେ। ଯେମିତିକି ସାବିତ୍ରୀ ଯମରାଜ ସହିତ ଲଢ଼ି ପାରିଥିଲେ ଏବଂ ଦ୍ରୌପଦୀ ନିଜର ସ୍ୱାମୀମାନଙ୍କ ପାଇଁ ଘୋର ଅପମାନ ବି ସହିପାରିଥିଲେ ଏବଂ ଲକ୍ଷ୍ମୀ ନିଜର ଜଗନ୍ନାଥଙ୍କୁ ପାଇବା ପାଇଁ ବା ବିଷ୍ଣୁଙ୍କୁ ପାଇବା ପାଇଁ ସେ କ'ଣ କରିଥିଲେ? ଚରଣ ସେବା କରିଥିଲେ ଏବଂ ମୀରା ନିଜର ସ୍ୱାମୀକୁ ପାଇବା ପାଇଁ କ'ଣ କରିଥିଲେ? ବିଷପାନ ବି କରିଥିଲେ ଏବଂ ରାଧା କୃଷ୍ଣଙ୍କ ବିୟୋଗରେ କ'ଣ କରିଥିଲେ? ସହିଥିଲେ। ଏଣୁ ଏସବୁକୁ ଦେଖିଲେ ଆମେ ଦେଖିପାରିବା ଯେ ଗୋଟିଏ ନାରୀ ସବୁକିଛି ସହିପାରେ, ସବୁକିଛି କରିପାରେ ଏବଂ ସବୁକିଛି ତା'ର ପରିବାର ପାଇଁ, ତା'ର ଆତ୍ମୀୟମାନଙ୍କ ପାଇଁ ଏବଂ ସମାଜ ପାଇଁ ସେ ନିଶ୍ଚିତ ଭାବରେ ସବୁକିଛି କରିପାରେ। ଏବଂ ତା ସହିତ କହିବି ଯେ ଗୋଟିଏ ନାରୀ ହେଉଛି ଗୋଟେ ଆକାଶ ପରି ଗମ୍ଭୀର ଏବଂ ଗୋଟେ କଇଁ ପରି କୋମଳ ଏବଂ ସାଗର ପରି ଚଳଚଞ୍ଚଳ ମଧ୍ୟ। ତେଣୁ ଗୋଟିଏ ନାରୀକୁ ଆମେ ଗୋଟିଏ ପାର୍ଶ୍ୱକୁ ଆମେ ତାକୁ ଦେଖି ତାକୁ ଆମେ ଜଜ୍ କରିବା ଉଚିତ ନୁହେଁ। ଦରକାର ପଡ଼ିଲେ ସେ କଇଁ ପରି ନରମଟା ସେ ବେଳେବେଳେ କ'ଣ ହୁଏ? ପଥର ପରି କଠୋର ମଧ୍ୟ ହୋଇପାରେ ଏବଂ ଦୁର୍ଗାଙ୍କ ପରି ମଧ୍ୟ ସେ ସଂହାର ମଧ୍ୟ କରିପାରେ। ଠିକ୍ ସେହିପରି ଜଣେ ନାରୀକୁ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ପୁରୁଷ ସମାଜ ଅଧିକାର ଦେଇଛି, ମର୍ଯ୍ୟାଦା ଦେଇଛି ଏବଂ ତାକୁ କିଛି ମୋଟିଭେସନ୍ କରିଛି ଆଗକୁ ଯିବା ପାଇଁ, ସେତେବେଳେ ଗୋଟିଏ ନାରୀ ବହୁତ ଆଗକୁ ଯାଇପାରିବ। While you are to forgive everything, definitely learn to forgive yourself. ଗୋଟେ ନାରୀ କ'ଣ କରିବ? ପ୍ରଥମେ ସେ ଦୟା, ଧର୍ମ, କ୍ଷମାର ଅଧିକାରୀ ହେବା ଉଚିତ। ଦୟା, ଧର୍ମ, କ୍ଷମାର ଅଧିକାରୀ ହୋଇପାରିଲେ ନାରୀଟି ବହୁତ ସୁନ୍ଦର ସଂସାର କରିପାରିବ, ତା ସହିତ ବହୁତ ସୁନ୍ଦର ସୋସାଇଟି ମଧ୍ୟ ତିଆରି କରିପାରିବ। ଆଜିର ଏଇ ନାରୀ ଦିବସରେ ମୁଁ ସମସ୍ତ ନାରୀମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ହେଉଛି, ସମସ୍ତେ ସାହସ ରଖ, ସମସ୍ତେ ଦୃଢ଼ ମନୋବଳ ରଖ ଏବଂ ସମସ୍ତେ କିଛି କରିବାର ମନୋଭାବ ରଖ ଏବଂ ଆତ୍ମନିର୍ଭରଶୀଳତା ହୁଅ ଏବଂ ସମସ୍ତଙ୍କୁ ନିଜେ ଭାବ ଯେ "I can do it." ମୁଁ ବି ପୁରୁଷମାନଙ୍କ ପରି କିଛି କରିପାରିବି ଏବଂ ମୋ ଦ୍ୱାରା ବି ସବୁକିଛି ସମ୍ଭବ ହୋଇପାରିବ। ଏ ମନୋଭାବ ରଖି ଆଗକୁ ଗଲେ ପୁରୁଷ ନାରୀ ଯେଉଁ ଦୁଇଟି ସମାନ ବୋଲି କୁହାଯାଏ, ଯେଉଁ ଇକ୍ୱାଲିଟି ବୋଲି କୁହାଯାଏ, ଇକ୍ୱାଲିଟି ଆଉ ଇକ୍ୱାଲିଟି ପୁରୁଷ ଓ ନାରୀ ଭିତରେ ଆସିପାରିବ ଏବଂ ସେତେବେଳେ ଗୋଟେ ନାରୀ ଗୋଟେ ରାତିରେ ମଧ୍ୟ ନିଜକୁ ଫ୍ରି କରି ବା ନିଜକୁ ଗୋଟେ ଅନ୍ୟଠୁ ଭୟ ନ କରି ଗୋଟେ ରାସ୍ତାରେ ଚାଲିପାରିବ। ଏବଂ ଗୋଟେ ନାରୀ ଯଦି ସେ କିଛି ଆଗେଇବାର ତାର ଶକ୍ତି ରଖିଥାଏ ମନ ଭିତରେ, ତାକୁ କେହି ମଧ୍ୟ, କୌଣସି ସମାଜ ମଧ୍ୟ ତାକୁ ବନ୍ଦ କରିପାରିବ ନାହିଁ। ତେଣୁ ଆଜିର ଏଇ ନାରୀ ଦିବସରେ ମୁଁ କହିବି ସବୁ ନାରୀମାନଙ୍କୁ, ସମସ୍ତେ ଯେଉଁ ସେଲ୍ ଭିତରେ ଆମେ ରହିଯାଇଛନ୍ତି, ସେ ସେଲ୍ ଭିତରୁ ବାହାରିକି ସମାଜ ପାଇଁ, ପରିବାର ପାଇଁ, ଦେଶ ପାଇଁ, ନିଜ ପାଇଁ କିଛି କରିବା ପାଇଁ ଆଗଭର ହୁଅ। ମୁଁ ଏତିକି କହି ରହୁଛି। ନମସ୍କାର।